ସକାଳୁ ଉଠିଲି ଜିଆପକ ସବୁ କଢ଼େଇରେ ପକେଇ ଗୋଳେଇଦେଲି। ତା ମାନେ ହେଉଛି ଏ ଯେଉଁ କ'ଣ ମ ଚାଉମିନ ଫାଉମିନ ମୋ 14 ପୁରୁଷରେ ତ କେହି ଖାଇନଥିବେ, ମୋରି ପୁରୁଷରେ ମୁଁ ତାକୁ ଗୋଳେଇକି ଖାଉଛି ଆଉ ମୋ ପୁଅକୁ ବି ଦେଉଛି। ପୁଅକୁ ସ୍କୁଲ ବିଦା କରି ତାପରେ ମୁଁ ପଳେଇଲି ମୋର ଯୋଗ କ୍ଲାସ୍। ସେଠି ଯାଇକି ଟିକେ ଡିଆଁ କୁଦା ସବୁ କରିଦେଲି, କରିଦେଇକି ଘରକୁ ପଳେଇ ଆଇଲି। ମୋ ପିଲା ଯେତେବେଳେ ସ୍କୁଲକୁ ଯାଉଛି ଆସିଲା ବେଳକୁ ତା ବଡ଼ି ପୁରା ଗରମ। ମୋତେ ଲାଗୁଛି ସେ ବହି ଖାତା ଗୁରା ବୋଧେ ସ୍କୁଲରେ ଗ୍ୟାସ୍ ଉପରେ ସେକୁଛନ୍ତି କି ଚୁଲି ଉପରେ ରଖି ସେକିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଦେଖୁନ ଆସିଲା ବେଳକୁ ଆଇସ୍କ୍ରିମ୍ ଧରିକି ଆସୁଛି ଡେଲି, ଥଣ୍ଡା ନହେଲେ ଆଇସ୍କ୍ରିମ୍ ଆମକୁ ଟିକେ ଟିକେ ଦେଇକି ନିଜେ କେମିତି ମୋଠୁ ଛଡ଼େଇ ନେଇଗଲା। ନେଇକି ଦେଖ ତଳେ କେମିତି ଶୋଇକି ଗଡ଼ୁଛି, ତା ଦେହ ଗରମରେ ପୁରା ଗରମ ହେଇଗଲାଣି। ଆଇସ୍କ୍ରିମ୍ଟା ଖାଇଲେ ଦେହଟା ଥଣ୍ଡା ହେବ। ଆଇସ୍କ୍ରିମ୍ଟା ତ ଖାଇଛି, ତା ଫଳଟା ମୁଁ ଭୋଗିବିନି ଆଉ କ'ଣ ଗାଁ ବାଲା ଭୋଗିବେ? ଖାଇସାରିଲା ପରେ ଦେଖୁନ କେମିତି ମୁଣ୍ଡ ବିନ୍ଧା। ତାପରେ ତାକୁ ଗୋଟେ ଷ୍ଟଲ୍ ଆଣିକି ମୁଣ୍ଡରେ ବାନ୍ଧିକି ତା ଟାଇଟ୍ କରିକି ପୁରା ବାନ୍ଧିଦେଲି ଯେମିତି ମୁଣ୍ଡ ବିନ୍ଧା ଟିକେ କମ୍ ହେବ। ବାନ୍ଧିକି ତାପରେ ଟିକେ ଶୋଇଲି। ସ୍ୱାମୀ ମୋର ଆସି କହିଲେ ଟିକେ ଆସୁନା ଯିବା ମାର୍କେଟ। ମୁଁ ମାର୍କେଟ କଥା ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ବିନ୍ଧା କୁଆଡ଼େ ଗାୟବ। ଓହୋ, ମୁଣ୍ଡ ବିନ୍ଧାର ମେଡ଼ିସିନ ମାର୍କେଟ ବୁଲା ମୁଁ ଜାଣିନଥିଲି। ଆକ୍ଚୁଆଲି କାଲି ଗୋଟେ ଝିଅ ବାହାଘର ଭୋଜି ଥିଲା, ଆମେ ତାକୁ ଗିଫ୍ଟ ଦେବା ପାଇଁ ଶାଢ଼ୀ କିଣିବାକୁ ଯାଇଥିଲୁ। ଯାଇକି ଆମେ ପହଞ୍ଚିଗଲୁ ଅମରେଶ୍ୱର ବସ୍ତ୍ରାଳୟ। ଆଉ ସେଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରଖିଛନ୍ତି। ଯେମିତି ଆଖୁ କିଆରିରେ ପଶିଲେ ଆମେ କେଉଁ ଆଖୁ ଖାଇବୁ ଜାଣିପାରୁନା, ସେମିତି ଶାଢ଼ୀ ଦୋକାନରେ ପଶିଲେ ଆମେ କେଉଁ ଶାଢ଼ୀଟା ନେବୁ ଆମେ ଜାଣିପାରୁନା। କାରଣ ସବୁଯାକ ଶାଢ଼ୀ ସୁନ୍ଦର ଦେଖାଯାଏ। ଆଉ ସବୁଯାକ କ'ଣ ସେ ମାଗଣାରେ ଦେବେ ନା କ'ଣ? ଲାଷ୍ଟକୁ ଗୋଟେ ଚଏସ୍ କଲୁ, ଚଏସ୍ କରିକି ନେଇକି ଆସିଲୁ। ତାପରେ ଚାଟ୍ ଦୋକାନରେ ଯାଇକି ପହଞ୍ଚିଗଲୁ, ଅର୍ଡ଼ର ଦେଇଦେଲୁ 2ଟା ଚାଟ୍, ଖାଇ ଦେଇକି ପଳେଇ ଆଇଲୁ। ରହିଲି। ଜୟ ଜଗନ୍ନାଥ।